ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଘା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଥିବେ କିଛି ଗୁଣ୍ଡା ଏବେ ରାମକୁ ନେଇ ଯାଇଛନ୍ତି। ଆଉ ଚିକି କାନ୍ଦୁଛି। ଚିକି କହୁଛି ଏବେ ମୁଁ ଇଂଲିଶ ମିଡ଼ିୟମକୁ ଯେମିତି ହେଲେ ବଞ୍ଚେଇବି। ସେ କହୁଛି କି ତମେ ଇଂଲିଶ ମିଡ଼ିୟମ ଯେଉଁଠି ବି ଥାଅ, ମୁଁ ତମକୁ ଯେମିତି ହେଲେ ରକ୍ଷା କରିବି। ତାପରେ ଚିକି କହୁଛି ମୁଁ ତୁମକୁ ଫେରେଇ ଆଣିବି, ମୋ ପାଖରୁ ମୁଁ ତୁମକୁ ଆଉ କେବେ ବି ଅଲଗା କରିବିନି ଇଂଲିଶ ମିଡ଼ିୟମ। ସେତିକିବେଳେ ଗୋଟେ କିଡ଼ନାପର ଫୋନ୍ ଆସୁଛି। ତାପରେ ସେ ଜୋରରେ ହସିକି କହୁଛି କ'ଣ ତମେ ମୋ ଭଏସ୍ ଜାଣିପାରିଲ ନା? ତାପରେ ସେ କହୁଛି ଯଦି ଏଇ ଭଏସ୍ରେ ତମେ କଷ୍ଟ ଶୁଣିବାକୁ ଚାହୁଁଛ ତେବେ ମୁଁ ଯାହା କହୁଛି ତମେ ସେଇଆ କର। ତାପରେ ଚିକି ଡରିଯାଇ ତାକୁ କହୁଛି ତମେ ଯାହା କହିବ ମୁଁ ସେଇଆ କରିବି। ତାପରେ ସେ ଗୁଣ୍ଡା ହସିକି କହୁଛି ଏତେ ଜଲ୍ଦି କ'ଣ ତମେ ହାର ମାନିଗଲ? ତାପରେ ସେ ଗୁଣ୍ଡା ସେତିକିବେଳେ ଧମକ ଦେଉଛି ତମେ ଯଦି ମୋ କଥା ନ ମାନିବ ତ କିଛି ବି ହେଇପାରେ। ତାପରେ ଚିକି ଡରିଯାଇ ଜୋରରେ କାନ୍ଦିକି କହୁଛି ତମେ ଯାହା କହିବ ମୁଁ ସେଇଆ କରିବି, ପ୍ଲିଜ୍ ମୋ ଇଂଲିଶ ମିଡ଼ିୟମକୁ ତମେ ଛାଡ଼ିଦିଅ। ତାପରେ ସେ ଗୁଣ୍ଡା ହସିକି କହୁଛି ଆରେ ୱାଃ, ଏତେ ଜଲ୍ଦି ତମେ ହାର ମାନିଗଲ, ଏବେ ଲାଗିପଡ଼, ମୁଁ ତମକୁ ଯାହା କହୁଛି